ନାଇଁ ଗାୟତ୍ରୀ ମନ୍ତ୍ରର ଚର୍ଚ୍ଚା କରାଯାଇଛି। ସାବିତ୍ରୀ ଏଥିପାଇଁ କୁହାଯାଇଛି, ସେଇଟା ଗାୟତ୍ରୀ ଛନ୍ଦରେ ଲେଖାଯାଇଥିବାରୁ ତାକୁ ଗାୟତ୍ରୀ କୁହାଯାଇଛି। ଏବଂ ସାବିତ୍ରୀ କାହିଁକି କୁହାଯାଇଛି, ରୂପ ହୋଇଥିବାରୁ ସ୍ତ୍ରୀଲିଙ୍ଗରେ କୁହାଯାଇଛି, ରୂପମନ୍ତ୍ର ହୋଇଥିବାରୁ ସାବିତ୍ରୀ କୁହାଯାଇଛି, ସବିତୃ ଦେବଙ୍କ ସହିତ ସମ୍ପର୍କିତ ହୋଇଥିବାରୁ। ବୁଝିହେଲା? ଆଚ୍ଛା, ବ୍ରତୋପନୟନରେ ଯେଉଁ ଉପଦେଶ ଦିଅନ୍ତି, କାନରେ ଯେଉଁ କୁହନ୍ତି, ସେଇଟା କ'ଣ? ଏଇ ଗାୟତ୍ରୀ ମନ୍ତ୍ର, ସାବିତ୍ରୀ ଉପଦେଶ ଦିଆଯାଏ। ପ୍ରକୃତରେ ଯିଏ ବଟୁକ ସେ ସାବିତ୍ରୀ ସନ୍ଧ୍ୟା କରିବ ଏବଂ ସାବିତ୍ରୀ ଜପ କରିବ, ସେଇଟା ହିଁ ତାଙ୍କ କାନରେ କୁହାଯାଏ। ହେଲା, ତ ସାବିତ୍ରୀ ପଞ୍ଚଚୂଡ଼ ସ୍ୱର୍ଗ ଦୀକ୍ଷିତ ଆୟୁଷ୍ୟାଦିନାମ, ଆୟୁଷ୍ୟ ସୂକ୍ତ ମାନେ ଦୀର୍ଘାୟୁ ପ୍ରାପ୍ତିର ମନ୍ତ୍ର, ଆୟୁଷ୍ୟାଦିନାମ ବିବେଚନଂ ପ୍ରାପ୍ୟତେ, ଆୟୁଷ୍ୟାଦିନାମ ବିବେଚନଂ ପ୍ରାପ୍ୟତେ, ବିବେଚନଂ ପ୍ରାପ୍ୟତେ। ତିନି ଓରିମିକା, ଓରିମିକା ଦଶ ସ୍ଥାନକାନି ସନ୍ତି, ଅସ୍ମିନ୍ ଖଣ୍ଡେ ଦଶ ସ୍ଥାନକାନି ସନ୍ତି, ପୁରୋଡ଼ାସ ବ୍ରାହ୍ମଣଂ, ପୁରୋଡ଼ାସ ବ୍ରାହ୍ମଣଂ ଯଜମାନ ବ୍ରାହ୍ମଣଂ ସତ୍ରଂ, ସତ୍ରଂ ପ୍ରାୟଶ୍ଚିତିଃ ଚାତୁର୍ମାସ୍ୟଂ, ଶବଃ, ଶବଟା ଦନ୍ତ୍ୟସ ପିଲେ, ହେଲା, ଶବଟା ଦନ୍ତ୍ୟସ, ଦନ୍ତ୍ୟସ ଶବ ଅଛି, ଆମର ଦ୍ୱାଦଶ ଶବ ଅଛି ପଢ଼ିବା ପାଇଁ, ଆମେ ପଢ଼ିବା, ସେଇଟା ଫୋର୍ଥ ସେମିଷ୍ଟର ଅଛି ତୁମର ପଢ଼ିବା ପାଇଁ, ତ ସେ ବିଷୟରେ ଅଛି। ଶବ, ଶବ ଦନ୍ତ୍ୟସ, ସେଇଟା ଗୋଟେ ଯଜ୍ଞର ନାଁ। ଶବଃ ତାଲବେଶ ହେଲେ କ'ଣ, ମୃତ ଶରୀର। ସୌତ୍ରାମଣି ହିଁ, ସୌତ୍ରାମଣି ଣରେ ହର୍ଷିକା, ସୌତ୍ରାମଣି ହିଁ, ସୌତ୍ରା ସରେ ଓକାର, ଅଣରେ ହର୍ଷିକାର, କବି ଶବ୍ଦ ଭଳିଆ, ସୌତ୍ରାମଣି ହିଁ ଇତ୍ୟାଦିନାଂ ବର୍ଣ୍ଣନମ, ଇତ୍ୟାଦିନାଂ ବର୍ଣ୍ଣନମ ଅତ୍ର ବର୍ତ୍ତତେ, ଇତ୍ୟାଦିନାଂ ବର୍ଣ୍ଣନମ ଅତ୍ର ବର୍ତ୍ତତେ ଚତୁର୍ଥ କାଣ୍ଡେ ବି ବର୍ତ୍ତତେ। ନାଇଁ, ଚତୁର୍ଥ କାଣ୍ଡଟା ହେଉଛି ଯାଜ୍ୟାନୁବାକ୍ୟା, ଅତ୍ର ବର୍ତ୍ତତେ ଏତେ ବିଷୟ, ଏତେଷାଂ ବିଷୟ, ଏତେଷାଂ କର୍ମଣାମ, ଏତେଷାଂ କର୍ମଣାମ ମନ୍ତ୍ରାଃ, ଏତେଷାଂ କର୍ମଣାମ ମନ୍ତ୍ରାଃ ଯାଜ୍ୟାନୁବାକ୍ୟା ଖଣ୍ଡେ, ଯାଜ୍ୟାନୁବାକ୍ୟା ଖଣ୍ଡେ ବର୍ଣ୍ଣିତାଃ ସନ୍ତି, ବର୍ଣ୍ଣିତାଃ ସନ୍ତି। ଅନ୍ତିମ ଯେଉଁଟା ତୁମର ଅଶ୍ୱମେଧ୍ୟାଦି ବଚନ, ଅଶ୍ୱମେଧ୍ୟାଦି ଅନୁବଚନମ, ଅଶ୍ୱମେଧାଦ୍ୟନୁବଚନମ, ଅଶ୍ୱମେଧାଦ୍ୟନୁବଚନମ ତ୍ରୟୋଦଶ, ଅସ୍ମିନ୍ ଖଣ୍ଡେ ତ୍ରୟୋଦଶ ଅନୁବଚନାନି ସନ୍ତି, ଅସ୍ମିନ୍ ଖଣ୍ଡେ ତ୍ରୟୋଦଶ ଅନୁବଚନାନି ସନ୍ତି, କୃଷ୍ଣ ଯଜୁର୍ବେଦ କାରଣାତ୍, କୃଷ୍ଣ ଯଜୁର୍ବେଦ କାରଣାତ୍ ସଂହିତା ଭାଗେନ ସହ, ସଂହିତା ଭାଗେନ ସହ ମନ୍ ବ୍ରାହ୍ମଣ ଭାଗସ୍ୟ ମିଶ୍ରଣମ, ସଂହିତା ଭାଗେନ ସହ ବ୍ରାହ୍ମଣ ଭାଗସ୍ୟ ମିଶ୍ରଣମ ଅତ୍ର ପ୍ରାପ୍ୟତେ, ବ୍ରାହ୍ମଣ ଭାଗସ୍ୟ ମିଶ୍ରଣମ ଅତ୍ର ଦୃଶ୍ୟତେ, ଲେଖ ଅତ୍ର ଦୃଶ୍ୟତେ। ଦର୍ଶପୌର୍ଣ୍ଣମାସ, ଦର୍ଶ ତାଲବ୍ୟ ସପିଲେ, ଦର୍ଶ ମାନେ ଅମାବାସ୍ୟା, ଦର୍ଶ ପୌର୍ଣ୍ଣମାସ, ଦର୍ଶ ପୌର୍ଣ୍ଣମାସ ଏକାଠି ଲେଖିବ, ଦର୍ଶ ପୌର୍ଣ୍ଣମାସ ଅଗ୍ନିଷ୍ଟୋମ, ଅଗ୍ନିଷ୍ଟୋମଟା କେଉଁ ପ୍ରକାର ଯଜ୍ଞ, ତିନି ପ୍ରକାର ଯଜ୍ଞ ମୁଁ କହିଥିଲି,
गोटे कही स्रौत जाग पाक जाग आ गोटे सोम जाग अग्निष्टोमटा को प्रकार यज्ञ सोम जाग अग्निष्टोम अग्निहोत्र आधानम आधानम काम्येष्टि काम्येष्टि निरूढ़ पशुबंध निरूढ़ दीर्घोकार निरूढ़ पशुबंध वाजपेय राजसूय अग्निचयनम अग्निचयनम चातुर्माश्यम चातुर्माश्यम सौत्रामणि सौत्रामणि अश्वमेधः इत्यादीनां वर्णनं प्राप्यते इत्यादीनां वर्णनं प्राप्यते आ गोटे रहिला कपिष्ठळ कपिष्ठळ संहिता सेटा आमे नेक्स्ट क्लास रे पढ़िबा मंगलवार आमर नेक्स्ट क्लास सोमवार छुट्टी अच्छे होली पई हला तेणु मंगलवार नेक्स्ट क्लास रे आ गोटे रहिला तापरे सामवेद संहिता पढ़िबा आमर एटा केमिति शीघ्र सारिबा ते बहुत पछे छे आमे अन्य पाठ केते बाट गलेनी थर्ड यूनिट हेलानी एठी फास्ट सरुनी आमर हला कारण ए हिस्ट्रीटा बहुत अच्छे बहुत समय भी लागिव सरिबा पई तेणु आजिर क्लास एठी था नेक्स्ट क्लास रा समय हे गलेनी।